ପକ୍ଷରୁ ଏମିତି କିଛି ନିଷ୍ପତ୍ତି ନିଆଯାଇଛି ଯାହା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସମସ୍ତ ଘରୋଇ ସ୍କୁଲ ପାଇଁ ଉଦାହରଣ ପାଲଟିଛି ପୂର୍ବରୁ ବିଭିନ୍ନ ଦିଗରେ କାର୍ଯ୍ୟ କରି ଏହି ବିଦ୍ୟା ମନ୍ଦିର ଚର୍ଚ୍ଚାରେ ଥିବାବେଳେ ଆଜି ବିଶ୍ୱ ମହାମାରୀ କରୋନା ସମୟରେ ସାମ୍ପ୍ରତିକ ପରିସ୍ଥିତି ତଥା ଅଭିଭାବକମାନଙ୍କ ଆର୍ଥିକ ଅନାଟନକୁ ଅନୁଭବ କରି ବିଦ୍ୟା ମନ୍ଦିର ପରିଚାଳନା ସମିତି ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ କରାଯାଇଥିଲା ଏହି ବୈଠକରେ ଚଳିତ ବର୍ଷ ଚାରି ମାସର ମାସିକ ଦେୟ ଆଡ୍ମିଶନ ଫିଜ୍ରିସନ୍ ଫିସ୍ ଆଡ୍ମିଶନ୍ ଫିସ୍ ଛାଡ଼ କରାଯିବା ପାଇଁ ସ୍ଥିରକୃତି ହୋଇଥିଲା ପରାମର୍ଶ ଦିଆଯାଇଥିଲା ଆୟୋଜିତ ବୈଠକରେ ସମ୍ପାଦକ ପ୍ରତିଷ୍ଠାତା କରୋନା ମହାମାରୀ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଗତି କରୁଛନ୍ତି ଅଭିଭାବକ ମାନେ ଏଥିପାଇଁ ଆମ ବିଦ୍ୟା ମନ୍ଦିର ତରଫରୁ ସମସ୍ତଙ୍କ ସହମତିକ୍ରମେ ଏକ ବଡ଼ ନିଷ୍ପଭି ନେଲୁ ଯାହା ହଁ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ପାରେ ବର୍ତ୍ତମାନ ଏ ଅସମୟରେ ଆମେ ଚିନ୍ତା କଲୁ ଯେ ପିଲାମାନଙ୍କର ଯେତିକି ଦିନ ହେବ ବିଦ୍ୟାଳୟ ବନ୍ଦ ରହିଲାଣି ଏବଂ ମାସିକ ଦେୟ ନେବୁ ନାହିଁ ଏବଂ ସେମାନଙ୍କର ଆଡମିସନ୍ ଆଣ୍ଡ ରିଆଡମିସନ୍ ଫିସ୍ ମଧ୍ୟ ବିଦ୍ୟାଳୟ ନେବ ନାହିଁ ଏବଂ ଏଥିସହିତ ଆମେ ମଧ୍ୟ ଅନଲାଇନରେ ପାଠପଢା ଜାରି ରଖିଛୁ ଆମର ପୂର୍ଣ୍ଣ ନାମ ଲେଖା ଏବଂ ନାମ ଲେଖା ଏଗୁଡ଼ିକ ଛାଡ କରାଯାଇଛି ଆଜି ବୈଠକରେ ପଦକ୍ଷେପ ନେଲୁ ଯେ ପିଲାମାନଙ୍କ ମହାମାରୀରେ ପିଲାମାନଙ୍କର ଯୋଉ ପଇସା ଦେହ ପଇସା ସବୁ ପଇସା ଦିଆଗଲା ସମ୍ପୂର୍ଣ୍ଣ ଭାବରେ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଅନୁସୟା ପୁହାଣ ଏଭଳି ପରିସ୍ଥିତିରେ ସ୍ୱାଗତଯୋଗ୍ୟ ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବେ ବୋଲି ମତ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ବୈଠକରେ ବିଦ୍ୟା ମନ୍ଦିର ପରିଚାଳନାର କର୍ମକର୍ତ୍ତା ଗୁରୁମା ଗୁରୁଜୀ ଉପସ୍ଥିତ ଥିଲେ ଏହି ଶିଶୁ ମନ୍ଦିରର ଏକାଦୃଶ୍ୟ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି ভণ্ডাৰী পোখৰীৰু মনোজ ৰাউতৰ মনোৰঞ্জন মহন্তিপৰ্ট নিউজ টুৱেণ্টিছেভেন ওড়া